ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ଆର୍ ଭାଲ୍ୟୁର ଅର୍ଥ କ'ଣ? ଆର୍ ଭାଲ୍ୟୁଟା ଗୋଟେ କେତେ ସଂକ୍ରମଣକ୍ଷମ ଭାଇରସ୍ଟା ସେଇଟା ଦେଖାଉଛି। ଏଇଟା ଆଗରୁ କୁହାହେଇଛି, ଆର୍ ଭାଲ୍ୟୁଟା ଯଦି ଏକ ଉପରେ ଥିବ, ଦି ନମ୍ବର ଅଫ୍ କେସେସ୍ ପ୍ରୋଗ୍ରେସିଭଲି ବଢ଼ି ବଢ଼ି ଚାଲିବ, ସେଇଟା ହେଉଛି ଥିଓରିଟିକାଲ ଆସ୍ପେକ୍ଟ ଅଫ୍ ଆର୍ ଭାଲ୍ୟୁ। କିନ୍ତୁ ଫିଲ୍ଡରେ ବା କ୍ଷେତ୍ରରେ କ'ଣ ହେଉଛି ଦେଖନ୍ତୁ, ଗଲା ସପ୍ତାହର ଗୋଟେ ଦେଖନ୍ତୁ ଧାରାଟା, ସେଥିରେ ଗଲା ସପ୍ତାହ ତଳେ କଟକ କିମ୍ବା ପୁରୀ, କଟକ ହଉ ଭୁବନେଶ୍ୱର ହଉ ବା ଖୋର୍ଦ୍ଧା ଜିଲ୍ଲା ହଉ ବା ପୁରୀ ହଉ, ଯେତିକି ଥିଲା ସେ ଦୃଷ୍ଟିରେ ସଂଖ୍ୟା ବଢ଼ିଛି ନା କମିଛି? ଯଦି ଆର୍ ଭାଲ୍ୟୁ ଏକରୁ ଉପରେ ସତରେ ଥାଆନ୍ତା ବା କ୍ଷେତ୍ରରେ ପ୍ରତିଫଳିତ ହେଉଥାନ୍ତା, ନିଶ୍ଚିତ ଭାବରେ ସଂଖ୍ୟା ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତେ ସଂଖ୍ୟା କମି କମି ଚାଲିଛି, ଯଦିଓ ଧୀର ଗତିରେ। ତେଣୁ ଆମେ କେମିତି କହିବା ଯେ ଆର୍ ଭାଲ୍ୟୁଟା ଯେଉଁଟାକି କାଲକୁଲେସନ୍ କରାହେଇଛି ସେଇଟା ଫିଲ୍ଡରେ ବା କ୍ଷେତ୍ରରେ ପ୍ରତିଫଳିତ ହେଉଛି, ହେଉନି? ସେମିତି କହିଲେ ଆର୍ ଭାଲ୍ୟୁ ମାନେ କ'ଣ? ଆର୍ ଭାଲ୍ୟୁ ହେଉଛି ଯେତେବେଳେ କାଲକୁଲେସନ୍ କରାଯାଏ, ଯେତେବେଳେ ସମାଜର ସବୁ ବା କମ୍ୟୁନିଟିରେ ସମସ୍ତେ ସସେପ୍ଟିବୁଲ୍ ଥାନ୍ତି ବା ସମସ୍ତଙ୍କୁ ସଂକ୍ରମଣ ହେବାର ଚାନ୍ସ ଅଛି, ଏକ ନମ୍ବର। ଦୁଇ ନମ୍ବର, ଯେତେବେଳେ କୌଣସି ଲୋକ ସଂକ୍ରମିତ ହୋଇନଥିବେ ସମାଜରେ, କିମ୍ବା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇନଥିବ, ବା କାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ନଥିବ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ବଦଳିଗଲାଣି, ତେଣୁ ଯେଉଁଟା ଆର୍ ଭାଲ୍ୟୁ ମ୍ୟାଥମେଟିକାଲ ମଡ଼େଲରେ ସେମାନେ ଆକଳନ କରୁଛନ୍ତି, ସେଇଟା ତ କ୍ଷେତ୍ରରେ ଆମେ ଦେଖୁଛେ ଯେ ପ୍ରତିଫଳିତ ହେଉନି। କାରଣ ଆପଣ ଦେଖନ୍ତୁ ଯେ ଗଲା, ଆପଣ ଗଲା ଗୋଟାଏ ସପ୍ତାହ ଧରିକି ଯେଉଁ ଧାରା ବଜାୟ ରହିଛି ସେଇଟାକୁ ଅନୁସରଣ କରନ୍ତୁ, ଆର୍ ଭାଲ୍ୟୁ ଏକରୁ ବେଶୀ ଅଛି ନା କମ୍ ଅଛି? ଆଜ୍ଞା, ଯେକୌଣସି ଏପିଡେମିକ୍ସ ବା ପାଣ୍ଡେମିକ୍ରେ ଏଇ ସଂଖ୍ୟା ବଢ଼ିବା କମିବାଟା ଗୋଟାଏ ନିୟମିତ ଧାରା, ସେଇଟା ମୁଁ ଆଗରୁ କହିଆସିଛି, ଏବେ ବି କହୁଛି। ତେଣୁ କିଛି ରାଜ୍ୟରେ ବଢ଼ୁଛି, କିଛି ରାଜ୍ୟରେ କମୁଛି, ଏହି ଧାରା ଚାଲିଛି। କିନ୍ତୁ ସାମଗ୍ରିକ ଭାବରେ ବି ଭାରତରେ ଗଲା 15 ଦିନ ତଳେ ଯାହା ଥିଲା ସାମାନ୍ୟ ବଢ଼ିକି ସିଏ ବି ପାଖାପାଖି ସ୍ଥିର ହୋଇଗଲାଣି, ସିଏ ବି 19-20 ହୋଇକି ଚାଲିଛି। ଆଜ୍ଞା, କୌଣସି ପ୍ୟାଣ୍ଡେମିକ୍ ବା ଏପିଡେମିକ୍ସ ବେଳେ ଏମିତି ନିରନ୍ତର ଭାବରେ ବା ପର୍ମାନେଣ୍ଟଲି ଏଇ ଲକ୍ଡାଉନ୍ ବା ସଟ୍ଡାଉନ୍ ବା ରେଷ୍ଟ୍ରିକ୍ସନ୍ ଏଗୁଡ଼ା ରହେ ନାହିଁ। କାରଣ ଲୋକଙ୍କର ଜୀବନ ଜୀବିକାକୁ ଦେଖିକି ବି କିଛି ପରିମାଣରେ କୋହଳତା ଦରକାର। ଏଥିରେ ଲୋକ ତାଙ୍କର ଜୀବିକା ଅର୍ଜନ କରିବେ, ପିଲାମାନେ ପାଠ ପଢ଼ିବେ, ସବୁ ଜିନିଷ ଯଦି ଆମେ ଲକ୍ଡାଉନ୍ ଷ୍ଟେଜ୍ରେ ବନ୍ଦ କରିଦେବା, ତେଣୁ ଆମେ ଆଗକୁ କେମିତି ଯିବା? ତେଣୁ ତାକୁ ଆଲାଉ କରିବା। ଆପଣ ଦେଖନ୍ତୁ, ଆ ଭିତରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି, ବହୁତ ଲୋକ ରୋଗ ପ୍ରତିରୋଧକ ଶକ୍ତି ଭ୍ୟାକ୍ସିନ୍ ଥ୍ରୁରେ ମାନେ ଆକ୍ୱାୟାର୍ କରିଗଲେଣି। ସେ ଅନୁସାରେ ଲୋକମାନଙ୍କୁ ବି ବାରମ୍ବାର ଆଡ଼ଭାଇସ୍ କରାହେଇଛି, ଲୋକମାନେ ବି କିଛି ପରିମାଣରେ ସଚେତନ ହେଲେଣି। ଆଉ ଯେଉଁ ଯେଉଁ ଜିନିଷ ଆମେ କୋହଳ କରିବାକୁ କହୁଛୁ ତାକୁ ବି ଆମେ ଲକ୍ଷ୍ୟ ରଖୁଛେ କ'ଣ କ'ଣ ପାଳନ କରିବା ଦରକାର। ତେଣୁ ଏଇଟା ହେଉଛି ରେଷ୍ଟ୍ରିକ୍ଟେଡ୍ ୱେରେ ଆମେ ଲକ୍ଡାଉନ୍ଟାକୁ କୋହଳ କରୁଛୁ, ଆମେ ପୁରାପୁରି ସେଇଟାକୁ ମେଲା କରିଦେଇନୁ। ଆଜ୍ଞା, ଅଧିକ ଲୋକ ନୁହଁ, କିଛି ଲୋକ ନିଶ୍ଚିତ ଭାବରେ ହେଉଛନ୍ତି, ଯେଉଁଟାକୁ ଆମେ କହୁଛେ ବ୍ରେକ୍ ଥ୍ରୁ ଇନଫେକ୍ସନ୍। ବ୍ରେକ୍ ଥ୍ରୁ ଇନଫେକ୍ସନ୍ଟା ତ କେବଳ ଏଇ କୋଭିଡ୍ ଟୀକାରେ ହୁଏ ସେ କଥା ନୁହଁ, ଆଗରୁ ଯେତେ ଟୀକାକରଣ ହୋଇଛି କୌଣସି ଟୀକା 100% ଏଫେକ୍ଟିଭ୍ ନୁହଁ ବା କାର୍ଯ୍ୟକ୍ଷମ ହୁଏନି। ଆପଣମାନେ ଜାଣିଥିବେ ଯେ ପୋଲିଓ ଭ୍ୟାକ୍ସିନ୍ଟା ଯେଉଁଟାକି ମୋଷ୍ଟ ୱାଇଡ଼ଲି ୟୁଜ୍ ହୋଇଥିଲା, ତା ଦେହରେ 20% ଫେଲିଅର୍ ହେଇଛି। ଆଉ ଗୋଟେ ମିଜିଲ୍ସ ଭ୍ୟାକ୍ସିନ୍ ଯେଉଁଟାକି ମୋଷ୍ଟ ଆଗ୍ରେସିଭ୍ଲି ମାନେ କଥା ହେଉଛି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ପୃଥିବୀ ସାରା ନିଆହେଇଛି, ସେଇଟା ତ 94% ଅଛି। କିନ୍ତୁ ଆମର କୋଭିଡ଼୍ରେ ଏତେ ଲୋକ ନେଇସାରିଲେଣି, କେତେ ଲୋକଙ୍କଠାରେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହୋଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲା ଏଥିରେ ବି ରେଟ୍ କମ୍। ତେଣୁ ଆମେ କୌଣସି ମତେ କହିପାରିବାନି ଯେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବନି, ଯେକୌଣସି ଟୀକାରେ ଏଇଟା ହେଇପାରେ, ଏଥିରେ ବି କିଛି ଲୋକଙ୍କର ହେବ। କିନ୍ତୁ ତାକୁ ବି ଆମକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମେ ନିଜେ ସଚେତନ ହେବା କଥା। କାରଣ ସ୍ୱାସ୍ଥ୍ୟ ବିଭାଗ ତ ଦେଇଦେଲା ଟୀକାଟା, ଲୋକଙ୍କ ଦେହରେ କିଛି ଆଣ୍ଟିବଡ଼ିଜ୍ ହେଇଗଲା, ଯେ ଆଣ୍ଟିବଡ଼ିଟା ସମ୍ପୂର୍ଣ୍ଣ ଭାବରେ ଯେ କାର୍ଯ୍ୟକ୍ଷମ ସେ କଥା ନୁହଁ, ଗୋଟେ ଲୋକଙ୍କୁ ଟୀକା ଦେଇଦେଲା ପରେ ତା ଦେହରେ କେତେ ଆଣ୍ଟିବଡ଼ି ହେଉଛି ନା ନାହିଁ ସେଇଟା ଡିପେଣ୍ଡ କରୁଛି କାହାର, ସେ ବଡ଼ିର ନିଜର ରେସ୍ପନ୍ସ ଉପରେ। ସେଇଟା ବି କୌଣସି ଜାଗାରେ ମାନେ ଆମେ କହିପାରିବାନି ଯେ ସମସ୍ତଙ୍କର ସମାନ। ଆଜ୍ଞା, ଗୋଟାଏ ଜିନିଷ କ'ଣ, ସୁରକ୍ଷାଟା ଡାଇରେକ୍ଟଲି ତାଙ୍କୁ ଟୀକା ଦେଲେ ହେବ, ଇନଡାଇରେକ୍ଟଲି ମାନେ ତାଙ୍କ ପାଖକୁ ସଂକ୍ରମିତ ରୋଗ ନଗଲେ ତାଙ୍କୁ ଡେଇଁବାର କେଉଁଠି ଭୟ ଅଛି? ତେଣୁ ତାଙ୍କ ପାଖକୁ ଯେଉଁ ଆଡ଼ଲ୍ଟ ଲୋକ ଯିବେ, ଆମେ ସେ ଯେଉଁ କ'ଣ କହୁଛୁ, ପ୍ୟାରେଣ୍ଟମାନେ ଟୀକା ନିଅନ୍ତୁ, ସ୍କୁଲର ଆଡ଼ଲ୍ଟ ଷ୍ଟାଫ୍ ମାନେ ବି ଟୀକା ନିଅନ୍ତୁ। ଆପଣ ତ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଟୀକା ପିଲାମାନଙ୍କ ପାଇଁ କି ଭାରତରେ ଆପ୍ରୁଭ୍ ହୋଇନାହିଁ, ତେଣୁ ଯେତେବେଳେ ହେବ ଆମେ ପିଲାଙ୍କୁ ଟୀକାକରଣ କରିବୁ। ବର୍ତ୍ତମାନ ହେଉଛି ଯେତିକି ସଚେତନତା ନେବେ, ପ୍ରଥମ କଥା ହେଉଛି ଯେ ଇନଫେକ୍ସନ୍ଟା ସ୍ପ୍ରେଡ୍ କେମିତି କରୁଛି, ଗୋଟାଏ ଲୋକ ଆଉ ଗୋଟାଏ ଲୋକ ପାଖକୁ ଆସିଲେ, ଗୋଟେ ସଂକ୍ରମିତ ରୋଗୀ ଗୋଟେ ଅସଂକ୍ରମିତ ରୋଗୀ ପାଖକୁ ଆସିଲେ, ଯଦି ସେଇ ଚେନ୍ଟାକୁ ଆମେ ବ୍ରେକ୍ କରିଦେବା, ସେଇଟା କେମିତି ବ୍ରେକ୍ କରିବା? ପ୍ରଥମ ହେଉଛି ଆମ ସାମ୍ନାକୁ ଯେଉଁ ଲୋକଟା ଆସୁଛି ସିଏ ସଂକ୍ରମିତ ନଥାଉ, ସିଏ ନିଜେ ପ୍ରୋଟେକ୍ଟ ହେଇଥାଉ ଟୀକା ଦ୍ୱାରା ହେଉ ବା ପ୍ରିଭିୟସ୍ ଇନଫେକ୍ସନ୍ ଯୋଗୁଁ ହେଉ,
ବା ସଚେତନା ଯୋଗୁଁ ହେଉ, ସିଏ ନିଜେ ଇନଫେକ୍ଟେଡ଼୍ ନହେଲେ, ସିଏ ଯଦି ପିଲା ଗୋଟେ ନନ୍ ଇନଫେକ୍ଟେଡ଼୍ ଲୋକଟେ ପିଲା ପାଖକୁ ଆସିବ, କ'ଣଟା ଅସୁବିଧା ଅଛି? ତା'ପରେ ଆହୁରି ଗୋଟେ କଥା, ପିଲାମାନେ ସଂକ୍ରମିତ ହୁଅନ୍ତି ଏଥିରେ କିଛି ସନ୍ଦେହ ନାହିଁ, କିଛି ପରିମାଣରେ ହୁଅନ୍ତି, ଯଦି ବି ହେଲେ ବି ତାଙ୍କର ଗ୍ରାଭିଟି ଅଫ୍ ଦି ଡିଜିଜ୍ଟା ଟିକିଏ କମ୍ ଥାଏ। ତା ଅର୍ଥ ନୁହେଁ ଯେ ଆମେ ପିଲାଙ୍କୁ ବି ଆଲାଉ କରିଦେବା ଯେ ମାନେ ଲେଟ୍ ଦେମ୍ ବି ଇନଫେକ୍ଟେଡ଼। ତଥାପି ଆପଣ ଦେଖନ୍ତୁ ଯେ ଏଇ ଯେଉଁ ସେରୋ ସର୍ଭେ ହେଇଥିଲା, କେତେ ପିଲାଙ୍କ ଦେହରେ ପଜିଟିଭିଟି ଆସିଛି, କାରଣ କେତେ ପିଲାମାନେ ଏମିତି ଆସିମ୍ପ୍ଟୋମେଟିକାଲି ଇନଫେକ୍ଟେଡ଼୍ ହେଇକି ବା ଏକ୍ସପୋଜ୍ ହେଇକି ସିଏ ବି ରହିଯାଇଛନ୍ତି, ଲୁଚି ଯାଇଥିଲେ, ଏ ସେରୋ ସର୍ଭେରେ ଜଣାପଡ଼ିଲେ। ତେଣୁ ଏଇସବୁ ଜିନିଷ ଯଦି ଅନ୍ୟମାନେ ପ୍ରିକସନ୍ ନେବେ, ପିଲାଙ୍କୁ ଡେଇଁବାର ଚାନ୍ସ ନଥିବ। ତେଣୁ ସେମିତିଆ ପ୍ରିକସନ୍ ବର୍ତ୍ତମାନ ଯେଉଁଟା ପ୍ରାକ୍ଟିକାଲ୍ ଜିନିଷ ସେଇଟା କରିବା, ଥିଓରିଟିକାଲି ଯେଉଁଟା ମାନେ ତାକୁ ଚିନ୍ତା କାହିଁ କରିବା? ସମୟ ଆସିଲେ ଯେତେବେଳେ ପିଲାମାନଙ୍କ ପାଇଁ ଟୀକା ବାହାରିବ, ପିଲାମାନଙ୍କୁ ଟୀକା ଦିଆଯିବ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କରୋନା ଆରମ୍ଭ ବେଳୁ ମଝିରେ ମଝିରେ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଲୋକମାନଙ୍କୁ ଆପିଲ୍ କରୁଛନ୍ତି, ଲୋକମାନଙ୍କୁ ସତର୍କ କରୁଛନ୍ତି। ଏଥର ଯେତେବେଳେ ବେଶୀ ପରିମାଣରେ କୋହଳ ହେଲା, ଆମର ପୂର୍ବ ଅନୁଭୂତିକୁ ଲକ୍ଷ୍ୟ କରିକି ମୁଖ୍ୟମନ୍ତ୍ରୀ ଠିକ୍ କହିଛନ୍ତି, ମୁଁ କହିବି, କାରଣ ଲୋକଙ୍କୁ ସତର୍କ କରାଇଛନ୍ତି। ତା ଅର୍ଥ ନୁହେଁ ସତର୍କ କରାଇଛି ମାନେ ସେ ଲକଡାଉନ୍ କରିଦେବେ, ଲୋକମାନେ ଯଦି ନ ମାନିବେ, ଦ୍ୟାଟ୍ ଇଜ୍ କଣ୍ଡିସନାଲ୍, ନ ମାନିବେ, ଯଦି ସଂକ୍ରମଣ ବଢ଼ିବ, ଯଦି ପରିସ୍ଥିତି ସେମିତି ଆସେ, ତାହେଲେ ଲକଡାଉନ୍ ନିଶ୍ଚିତ ଭାବରେ ହେବ। ଆପଣ ବି ସେଇଟା ଚାହିଁବେ, ମୁଁ ବି ଚାହିଁବି, ସେଇଟା ଖାଲି ସେଇଟା ଲୋକମାନଙ୍କୁ ଚେତେଇ ଦେଇଛନ୍ତି, ସେଇଟା ସତର୍କ କରିନାହାନ୍ତି। ଆଜ୍ଞା, ସେରୋ ସର୍ଭେ ତ ଓଡ଼ିଶାରେ ଚାଲିଛି, ସେଇଟା ତ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ତର ହେଇଛି, କଟକରେ ଭୁବନେଶ୍ୱରରେ ବି ଆଗରୁ ହେଇସାରିଛି ଗୋଟେ ଷ୍ଟେଜ୍, ସେଇଟା ତ ବିଭିନ୍ନ ପର୍ଯ୍ୟାୟରେ ବାରମ୍ବାର କରାହେଉଛି ନା, କେତେ ସେରୋ ପଜିଟିଭିଟି ବଢ଼ୁଛି, ତେଣୁ ଫେର ହେବ ସେଇଟା, ସେଇଟା ତ ଆମେ କହୁ, ସେଇଟା ଆଇସିଏମ୍ଆର୍ ବା ରେମ୍ଆର୍ସି ସେମାନେ କରୁଛନ୍ତି, ସେମାନେ ତାଙ୍କର ସେଡ୍ୟୁଲ୍ କରିକି କିଛି କିଛି ଜିଲ୍ଲାକୁ ଗୋଟେ ପର୍ଯ୍ୟାୟକ୍ରମେ କରିଚାଲିଛନ୍ତି ସାଇକ୍ଲିକାଲି।